ଅଳ୍ପ ପାଣି ଦେଇ ମସଲାକୁ କଷିବାରେ ଲାଗିଛନ୍ତି। ଦୀନବନ୍ଧୁ ନନା ଗୋଟେ ବହୁତ ଭଲ ରୋଷେଇଆ, ଆମ ଆପାର୍ଟମେଣ୍ଟରେ ଝାକାସ ରୋଷେଇ କରୁଛନ୍ତି। ଦେଖନ୍ତୁ ରୋଷେଇର ପ୍ରଣାଳୀ। ଛୁଇଁ ବାଇଗଣ ଝୋଳ ଦେଖନ୍ତୁ, ବହୁତ ଭଲ ଭାବରେ କରିପାରନ୍ତି। ଚିକେନ୍ ମଟନ୍ ବି ବହୁତ ଭଲ ଭାବରେ କରିପାରନ୍ତି। ଆଗକୁ ଆମେ ଦେଖେଇବା କାଠିଆ ବାବୁଙ୍କର ବହୁତ ଭଲ ରୋଷେଇ। ମସଲା ବହୁତ ଭାବ ବହୁତ ଭଲ ଭାବରେ କଷିଛନ୍ତି। ଦେଖନ୍ତୁ, ମସଲା ଧୀରେ ଧୀରେ କମ୍ ନିଆଁ ଲଗାଇ ଦେଇ ଗ୍ୟାସ୍କୁ ଜିରୋରେ ରଖିଛନ୍ତି। ମସଲାକୁ ଭଲ ଭାବରେ କେମିତି ଗ୍ରେଭି କରୁଛନ୍ତି ଦେଖନ୍ତୁ। ନନାଙ୍କର ବହୁତ ଭଲ ରୋଷେଇ, ବହୁତ ନାଁ ଆମ ଆପାର୍ଟମେଣ୍ଟରେ, ବହୁତ ଜଣାଶୁଣା ଭଲ ରୋଷେଇଆ। ଦେଖନ୍ତୁ ମସଲା କେମିତି କରୁଛନ୍ତି। ମସଲା କଷୁଛନ୍ତି, ଧୀରେ ଧୀରେ ମସଲାକୁ ଫୁଟାଉଛନ୍ତି ଆରାମସେ ଆରାମସେ। ପାଣି କମ୍ ଦେଇକି ବର୍ତ୍ତମାନ ମସଲା କରୁଛନ୍ତି। ଦେଖନ୍ତୁ ମସଲାର ଟେକ୍ନିକ୍, ପ୍ରଣାଳୀ। ଏମିତି କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ମସଲାଟି ହେଇଯିବ। ମସଲା ହେଇଗଲା ପରେ ଆଉ କ'ଣ କରିବେ ନନା ଦେଖାଯିବ। ଏଇ ପକେଇଲେ, ଛୁଇଁ ପକେଇଲେ। ଦେଖ, ଛୁଇଁ, ଆଳୁ, ବାଇଗଣ ଏକାଥରକେ ପକେଇଲେ ମସଲା ସହିତ। ବର୍ତ୍ତମାନ ଧୀରେ ଧୀରେ କଷିଲେ। ସେଇ ଦୀନବନ୍ଧୁ ନନା, ପୋଖତ ରୋଷେଇଆ, ଯିଏକି ଜଣାଶୁଣା ଆମ ଆପାର୍ଟମେଣ୍ଟରେ ରୋଷେଇଆରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ବହୁତ ଭଲ ଭାବରେ ଧୀରେ ଧୀରେ କଷିଲେ। ଦେଖନ୍ତୁ, ଏମିତି ଧୀରେ ଧୀରେ କଷି କିଛି ସମୟ ପାଇଁ ଛାଡ଼ି ଦେଉଛନ୍ତି। ପୁଣି କିଛି ସମୟ ଢାଙ୍କି ଦେଲେ। ପୁଣି କିଛି ସମୟ ଛାଡ଼ି ଦେଇଥିଲେ, ବର୍ତ୍ତମାନ ପୁଣି କାଢ଼ିଲେ। ବର୍ତ୍ତମାନ ପୁଣି ଟିକେ ଲଗେଇ ଖୁରସୁଣୀରେ ମାରିଲେ ଧୀରେ ଧୀରେ ଆରାମସେ। ଯେମିତି ଦେଖନ୍ତୁ ମଟନ୍ ତରକାରୀ, ଜଣା ପଡ଼ୁନି ଛୁଇଁ ଆଳୁ ଝୋଳ ହେଇଛି ବୋଲିକି। ପୋଖତ ରୋଷେଇଆ ନନା ଗୋଟେ ଆମ ଆପାର୍ଟମେଣ୍ଟରେ। ସେ କ'ଣ କରିବା, ଟିକେ ପାଣି ଛାଡ଼ିଦେବା ତା ଦେହରେ। ପାଣି ଦେଇଦେଲା ପରେ ମସଲା ହେଇଯାଇଛି, ଆଳୁ ଛୁଇଁ ପଡ଼ିଯାଇଛି। ପାଣି ଦେଲେ, ତାପରେ ଟିକେ ଆମେ ଖୁରସୁଣୀରେ ମାରିଲେ। ଦେଖନ୍ତୁ, ଛୁଇଁ ଆଳୁ ଝୋଳ ହେଇଗଲା। ଆମ ନନାଙ୍କୁ ଦେଖନ୍ତୁ ଟିକେ, ତାଙ୍କ ନିଶ ଦେଖନ୍ତୁ, ନନାଙ୍କୁ ଦେଖନ୍ତୁ। ଆମ ଏରିଆରେ ବହୁତ ରେକର୍ଡ଼ ରୋଷେଇରେ। ଦେଖନ୍ତୁ ନନା, ମାଗୁର ସିଙ୍ଗିଆ ନନା। ମଟନ୍ ତରକାରୀ ଭଳିଆ ଦେଖାହେଲା ରେ। ବର୍ତ୍ତମାନ ପାଇଁ କିଛି ସମୟ ଛାଡ଼ି ଦେଇଛନ୍ତି, ଢାଙ୍କି ଦେଲେ ତାକୁ। ତରକାରୀ ବି ଫୁଟିଲା, ଫୁଟିବାକୁ ଲାଗିଲା। ଆଉ କିଛି ସମୟ ଛାଡ଼ିଦେବା ତରକାରୀକି। କିଛି ସମୟ ଟିକେ ହେଇଯାଉ, ମସଲା ହେଇଯାଉ, ମସଲା ଭିତର ମିଶିଯାଉ। ମସଲା ପନିପରିବାରେ ଲାଗିଗଲା ପରେ ଛୁଇଁ ଆଳୁରେ ତରକାରୀଟା ଭଲ ଟେଷ୍ଟ ଆସିବ। ଏବେ ଢାଙ୍କଟା ଖୋଲିଦେବା। ଏଇ ଦେଖନ୍ତୁ, କଲର୍ ଆସିଗଲା। ଖୁରସୁଣି ମରା ଚାଲିଲା। ଦେଖନ୍ତୁ, ଏବେ ବୋଧ ହୁଏ ତରକାରୀ ହେଇ ଆସିଲା। ନନାଙ୍କର ଇଏ ଟେଷ୍ଟ ଖାଇବାକୁ ଆସନ୍ତୁ। ଦିନା ନନା। ଟିକେ ପାଣି ଦେବା। ଦେଖନ୍ତୁ, ହଁ, ପାଣି ଦେଇ କିଛି ସମୟ ଛାଡ଼ିଦେବା। ମସଲା ହେଇଯାଇଛି, ପାଣି ଦେଇଦେଲେ, ଟିକେ ଖୁରସୁଣୀରେ ଗୋଳେଇ ଦେଲେ, ବାସ୍, ମସଲା ଠିକ୍ସେ ହେଇଗଲା। ବର୍ତ୍ତମାନ ତରକାରୀକୁ ଗ୍ୟାସ୍ ଟିକେ ବଢ଼େଇ, ଅଧିକା ଟିକେ ଫ୍ଲେମ୍ ଦେଇ ଆମେ ଗ୍ୟାସ୍ଟାକୁ ଛାଡ଼ିଦେବା। ତାପରେ ଫୁଟିବାରେ ଲାଗିବ। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପାଣି ଦିଆଯାଇଛି। ବର୍ତ୍ତମାନ ତରକାରୀଟି ଫୁଟିବ, ଧୀରେ ଧୀରେ ଫୁଟିବାକୁ ଲାଗିଲା। ନନା ଯିଏକି ଆମ ଆପାର୍ଟମେଣ୍ଟରେ ବହୁତ ଫେମସ୍ ରୋଷେଇ କରିବାରେ। ଏମିତି ଟିକେ ଟିକେ ପାଣି ଦେଇ ଛାଡ଼ିଦେବା ତରକାରୀ ଫୁଟିବାକୁ। ତାପରେ ଟିକେ ଖନ୍ତା ମାରିଦେବା। ଦେଖନ୍ତୁ, ଯେମିତି ସବୁ ମିଶିଯିବ। ପୁଣି ଟିକେ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଇ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ତରକାରୀ ଫୁଟିବାକୁ ଲାଗିବ। ଦେଖନ୍ତୁ, ଏବେ ଢାଙ୍କୁଣା କାଢ଼ିଦେବା। ଦେଖ କଲର୍ରେ କେମିତି ଆସିଯାଇଛି, କେମିତି କଲର୍ ଆସିଯାଇଛି ଦେଖନ୍ତୁ। ଟିକେ ଟିକେ ଧୀରେ ଧୀରେ ଫୁଟିବାକୁ ଲାଗିଲା। ନନାଙ୍କ ହାତରେ କରାମତି ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି କାଢ଼ିଲେ। ବର୍ତ୍ତମାନ ଦେଖନ୍ତୁ ମଟନ୍ର ଟେଷ୍ଟ, ମଟନ୍ର କଲର୍ କେମିତି ଆସିଯାଇଛି ଦେଖନ୍ତୁ। ପୁରା କଲର୍ଫୁଲ୍ ତରକାରୀ। ମସଲା ବହୁତ କମ୍ ଦିଆ ହେଇକି ଗ୍ରେଭି କରାହେଇଛି। ତରକାରୀ ଫୁଟିବାକୁ ଲାଗିଲାଣି। ନନାଙ୍କ ହାତରୁ ଯିଏ ଖାଇଛି, ସିଏ ଭୁଲି ପାରିନି। ଦେଖନ୍ତୁ। ଦିନା ନନାଙ୍କ କରାମତି। ଟିକେ ଖୁର୍ସୁରେ ମାରି ପୁଣି ଢାଙ୍କି ଦେଲେ, ଟିକେ ଫୁଟିବାକୁ ଲାଗିଛି ଆରାମସେ। ଆମ ନନାଙ୍କ ହାତରେ ଯିଏ ରୋଷେଇ ଖାଇଛି, ଦେଖନ୍ତୁ ଦିନା ନନା, ଯିଏକି ବହୁତ ସ୍ପେଶାଲ ରୋଷେଇଆ ଏବଂ ଭଲ ରୋଷେଇଆ ବି। ରୋଷେଇରେ ତାଙ୍କର ବହୁତ ନାଁ ଅଛି ବି ଆମ କଲୋନୀରେ। ଦେଖନ୍ତୁ, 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 ଫୁଟିବାକୁ ଲାଗିଲା ନନାଙ୍କ ରୋଷେଇ। ଦେଖନ୍ତୁ, ଜଣାପଡ଼ୁନି, କିନ୍ତୁ ରୋଷେଇ ସରିଲା ପରେ କଲର୍ ଦେଖିବ। ଦେଖନ୍ତୁ, କିଛି ଟିକେ ଗରମ ମସଲା ପକାଇବା, ବାସ୍, ତରକାରୀ ରେଡ଼ି। ନନାଙ୍କ ଦେଖନ୍ତୁ, ବହୁତ ଭଲ ରୋଷେଇଆ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତରକାରୀ ରେଡ଼ି। ନନା, କିଛି କୁହ କୁହ। ଲାଇକ୍ କର, ସବସ୍କ୍ରାଇବ୍ କର। ଦେଖନ୍ତୁ, ହେଇଗଲା ଛୁଇଁ ଆଳୁ ବାଇଗଣ ଝୋଳ। ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ସୁପର ତରକାରୀ। ନନାଙ୍କ ପାଖରୁ ଖାଇବେ, ନନା ହାତ ରନ୍ଧା, ଦିନା ନନା ରୋଷେଇ ଖାଇବାର ମଜା ନିଅ। ନନାଙ୍କ ପାଖରୁ କଣ୍ଟାକ୍ଟ କର ରୋଷେଇ ଶିଖିବା ପାଇଁ। ରେଡ଼ି ଖାଇବା। ରହିଲି, ବାଏ।